ମାନେ ଆମ ଗାଁ ସ୍କୁଲ ଆଜି ଛୁଟି ଅଛି କାରଣ ରବିବାର ଆଜି ଅଛି। ସେଥିପାଇଁ ଆମେ ସମସ୍ତେ ଭାବିଛୁ 4-5 ଜଣ ପିଲା ଆସିକି ଭାବିଛୁ ଯେ ଆମେ ଯେଉଁ ପଛରେ ଆମ ଯେଉଁ ଗୋପବନ୍ଧୁ ବସିଛନ୍ତି ତା ଭିତରେ ସବୁ ମଇଳା ହେଇଯାଇଛି, ଆମେ ସେ ଜାଗାଟାକୁ ଟିକେ ସଫା କରିବୁ। ଆଉ ସମସ୍ତେ ନିଜ ନିଜ ଗାଁ ସ୍କୁଲକୁ ସଫା ସୁତୁରା ରଖନ୍ତୁ, କାରଣ ଆମ ଏଇଠି ଆମେ ଛୋଟରୁ ବଡ଼ ହେଇଛେ। ଏଇ ସ୍କୁଲରୁ କେତେ କଲେକ୍ଟର IAS OAS ସମସ୍ତେ ବଢ଼ି ଯାଇଛେ। ତେଣୁକରି ଆମେ ଏଇ ମାଟିଟାକୁ କେମିତି ଭୁଲିଯିବା। ପ୍ରଥମେ ଆମ ଗାଁ ସ୍କୁଲର ସୁରକ୍ଷା କରିବା, ତାପରେ ଯାଇକି ଆଗକୁ ଅନ୍ୟ କାମ କରିବା କଥା ଭାବିବା। ମାନେ ଆମ ଗାଁ ସ୍କୁଲ ଆଜି ଛୁଟି ଅଛି କାରଣ ରବିବାର ଆଜି ଅଛି। ସେଥିପାଇଁ ଆମେ ସମସ୍ତେ ଭାବିଛୁ 4-5 ଜଣ ପିଲା ଆସିକି ଭାବିଛୁ ଯେ ଆମେ ଯେଉଁ ପଛରେ ଆମ ଯେଉଁ ଗୋପବନ୍ଧୁ ବସିଛନ୍ତି ତା ଭିତରେ ସବୁ ମଇଳା ହେଇଯାଇଛି, ଆମେ ସେ ଜାଗାଟାକୁ ଟିକେ ସଫା କରିବୁ। ଆଉ ସମସ୍ତେ ନିଜ ନିଜ ଗାଁ ସ୍କୁଲକୁ ସଫା ସୁତୁରା ରଖନ୍ତୁ, କାରଣ ଆମ ଏଇଠି ଆମେ ଛୋଟରୁ ବଡ଼ ହେଇଛେ। ଏଇ ସ୍କୁଲରୁ କେତେ କଲେକ୍ଟର IAS OAS ସମସ୍ତେ ବଢ଼ି ଯାଇଛେ। ତେଣୁକରି ଆମେ ଏଇ ମାଟିଟାକୁ କେମିତି ଭୁଲିଯିବା। ପ୍ରଥମେ ଆମ ଗାଁ ସ୍କୁଲର ସୁରକ୍ଷା କରିବା, ତାପରେ ଯାଇକି ଆଗକୁ ଅନ୍ୟ କାମ କରିବା କଥା ଭାବିବା।